ଏଇଟା ଗୋଟେ ମାନେ ତେଜରାତି ଦୋକାନଠାରୁ ବି ଖରାପ। ଯେଉଁ ଗରିବ ଗୁରୁ ଆସୁଛନ୍ତି ତାଙ୍କୁ ଏକ୍ସପ୍ଲୋଇଟ୍ କରିକିରି ତାଙ୍କଠାରୁ ପଇସା ଶୋଷିବା ପାଇଁ ଡକ୍ଟର ମାନେ ଅଛନ୍ତି, ଏଇଟା ଡକ୍ଟର ନୁହେଁ, ଏଇଟା କଂସେଇ। କଟକ ବଡ଼ ଡାକ୍ତରଖାନା, ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା। ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ଶହ ଶହ ରୋଗୀ ଏଠାକୁ ଆସନ୍ତି। ସରକାର ବି ସମସ୍ତ ଚିକିତ୍ସାର ସୁବିଧା ବା ବ୍ୟବସ୍ଥା କରିଛନ୍ତି ଏଠାରେ। କିନ୍ତୁ ଏଠାରେ ସରକାରୀ ଲକ୍ଷ୍ୟ ଲକ୍ଷ୍ୟଚ୍ୟୁତ, ସାଧାରଣ ରୋଗୀ ହେଉଛି ଶୋଷଣର ଶିକାର। ଏପରି ଏକ ଘଟଣା ଏବେ ସୃଷ୍ଟି କରିଛି ହଇଚଇ। ଜଣେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଭୋଗିଛନ୍ତି ଯନ୍ତ୍ରଣା। ଏହା କହୁଛି ରୋଗୀ ସମ୍ପର୍କୀୟ ବା ଜଣେ ଶୁଭେଚ୍ଛୁଙ୍କ ବୟାନ। କୌଣସି ଟ୍ରିଟମେଣ୍ଟ ଦିଆ ହେଇନି, କିଛି ନାହିଁ। ମୁଁ ତାର ଅଧ ଘଣ୍ଟା ପରେ କଟକ ଭୁବନେଶ୍ୱରରୁ ଡ୍ରାଇଭ କରିକି ଆସି କଟକରେ ପହଞ୍ଚିଲି। ଏଠି ବି କୌଣସି ଡାଇଗ୍ରାମ ନାହିଁ, ପୁରା ହସ୍ପିଟାଲରେ କେଉଁ ଡିପାର୍ଟମେଣ୍ଟ କେଉଁଠି ଅଛି, କେଉଁଠି କ'ଣ କରାଯିବ, କିଛି ଡାଇଗ୍ରାମ ନାହିଁ କି ନକ୍ସା କିଛି ନାହିଁ। କେଉଁଠି ପାର୍କିଂ ଏରିଆ ସିଏ ବି ନାହିଁ। ତେଣୁ ମୁଁ ପାର୍କିଂ ଏରିଆ ପାଇବା ପାଇଁ 20 ମିନିଟ୍ ମୋତେ ଲାଗିଛି ଏଇ କ୍ୟାମ୍ପ ଭିତରେ। ପାର୍କିଂ ଏରିଆରେ ତାରିଣୀ ମନ୍ଦିର ଜଣେ ସିକ୍ୟୁରିଟି ଗାର୍ଡ଼ ଭାଇ କହିଲା, ମୁଁ ତାରିଣୀ ମନ୍ଦିର ପଚାରି ପଚାରି ସେଠି ଗାଡ଼ି ମୋର ପାର୍କିଂ କଲି, ସେଠୁ ୱାକ୍ କରିକି ଆସିଲି। ଆସିଲା ପରେ ଏଠି କହିଲାରେ ଡକ୍ଟର ଜେପି ବିଶ୍ୱାଳ ବୋଲି ଥିଲେ, ତାଙ୍କ ସହିତ ମିଶିଲି। ତାଙ୍କୁ ମିଶିକି ତାକୁ ସବୁ କଥା କହିଲେ, ସେ କହିଲେ ଆପଣ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ, ଟ୍ରିଟମେଣ୍ଟ ହେବ। ଯେମିତି ବହୁତ ପେସେଣ୍ଟ ଆସୁଛନ୍ତି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି। ସରିକା ହେଲେ ଜଣେ ନନ ଓଡ଼ିଆ ଡକ୍ଟର ଥିଲେ, ସେ ତାଙ୍କୁ ଯାଇ ପଚାରିଲି, ତାଙ୍କୁ ଆପ୍ରୋଚ୍ କଲି। ସେ ସେଠୁ କହିଲେ କ'ଣ ଲେଖିଲେ, ଅର୍ଥୋପେଡ଼ିକ ପାଖକୁ, ଅର୍ଥୋପେଡ଼ିକ ସେଠୁ କହିଲା ଯାଇ ଏକ୍ସରେ କରନ୍ତୁ। ସେଇ କଣ୍ଡିସନରେ ସେ ପେସେଣ୍ଟକୁ ଧରିକିରି ମୋତେ ଏକ୍ସରେ ରୁମ୍କୁ ନେବାକୁ ପଡ଼ିଲା। ଆଉ ସେ କୌଣସି ସପୋର୍ଟ ମେଡ଼ିକାଲରୁ ନାହିଁ, କୌଣସି ଲୋକ ନାହିଁ, ଷ୍ଟ୍ରେଚର ନାହିଁ, କିଛି ନାହିଁ। ତାପରେ ଏକ୍ସରେ କଲାପରେ ସେଠୁ ଲେଖିଦେଲେ ମୋତେ କ୍ୟାପ୍ସୁଲ ଭଳିଆ, ଯେମିତି ଲେଖନ୍ତି, ଏଠି ଯାଅ ଟେଷ୍ଟ କର, ସେଠି ଟେଷ୍ଟ କର, ସେଠି କର, ସେଠି କର କଲେ। ତାପରେ ଡାକିଲେ ମୋତେ ପାଖକୁ, ଏ କେସ୍ଟା ଏଠି ହ୍ୟାଣ୍ଡେଲ୍ ହେଇପାରିବନି, ଟୁଡେ ସନ୍ଡେ, ଏଠି କୌଣସି ଡକ୍ଟର ଆଉ କେହି ନାହାନ୍ତି, ଆପଣ 50,000 ଟଙ୍କା ଆରେଞ୍ଜ କରନ୍ତୁ, ଆଉ ଏ ପେସେଣ୍ଟକୁ ମୋ କ୍ଲିନିକ୍କୁ ପଠାନ୍ତୁ। ମୁଁ କହିଲି ଆଜ୍ଞା, ସେ ଗୋଟେ ଡେଲି ୱେଜ୍ ଲୋକ, ତା ପାଖରେ 50,000 କୁଆଡ଼େ ଆସିବ? ତାପରେ ମୁଁ ଏ ଡିସିସନ୍ ମୁଁ ନେଇପାରିବିନି, ତା'ର ଫ୍ୟାମିଲି ଲୋକ ଆସିଲେ ତ ଡିସିସନ୍ ନେବି। ତେଣୁ ତା ଫ୍ୟାମିଲି ଲୋକ ଏବେ ବାଲେଶ୍ୱରରୁ ଆସୁଛନ୍ତି, ସେ ପହଞ୍ଚିଲା ପରେ ଆପଣଙ୍କୁ କିଛି କହିବି। ତାପରେ ଫେର୍ ସେ ଯେଉଁ ମେଡ଼ିକାଲ ଷ୍ଟାଫ୍, ନର୍ସ, ସିକ୍ୟୁରିଟି ଗାର୍ଡ ସମସ୍ତଙ୍କୁ ସେ ହ୍ୟାଣ୍ଡେଲ୍ କରି ରଖିଛନ୍ତି। ସମସ୍ତେ ବଞ୍ଚ ଯାକ ମୋତେ ବାରମ୍ବାର ଆସିକି ପ୍ରେସରାଇଜ୍ କରୁଛନ୍ତି, ସେ ଜେପି ସାର୍ଙ୍କୁ ରିକ୍ୱେଷ୍ଟ କରିକି ତାଙ୍କ ନର୍ସିଂହୋମ୍କୁ ନେଇଯାଅ, ସେଇଠି ସବୁ ଠିକ୍ଠାକ୍ ହେଇଯିବ, ଏଠି କେହି ଶୁଣିବେନି, ତା ହାତ କାଟିବାକୁ ପଡ଼ିବ। ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ ହଁ, ତା ହାତ କାଟିବାକୁ ପଡ଼ିବ। ଆପଣ ଫେର୍ ବି ଭାବନ୍ତୁ, ନିର୍ମଳ ମିଶ୍ର ଆସିଥିଲେ, ତାଙ୍କର ପୁତୁରା ହେବେ, ତାଙ୍କ ଆଗରେ ବି କହିଲା କି ନାହିଁ, ସେଇଟା ନ ତାଙ୍କ ହାତ କାଟିବାକୁ ପଡ଼ିବ, ନହେଲେ ତା ଟ୍ରିଟମେଣ୍ଟ ଆପଣ ମୋ ନର୍ସିଂହୋମ୍କୁ ନିଅନ୍ତୁ। ତେଣୁ ଆମେ ମନା କଲୁ, ସେ ଲୋକ ଆଫୋର୍ଡ କରିପାରିବନି। ମୁଁ ଡକ୍ଟର ଜେପି ବିଶ୍ୱାଳଙ୍କୁ କହିଲି କି ଆପଣଙ୍କୁ ମୁଁ 15,000-20,000 ଟଙ୍କା ଦେଇପାରିବି ସାର୍, ମୋର ସେ ଜଣେ ଲେବର ଲୋକ, ମୁଁ ତଥାପି ଏତିକି ଦେଇପାରିବି, ମୁଁ ଏତିକି କ୍ୟାରି କରୁଛି, ଆପଣ ସେଇଟା ନେଇ କରନ୍ତୁ। ତା'ର ବିଜୁ କାର୍ଡ଼ ଅଛି, ସେଇଟାକୁ ଟିକେ ନେଇକରି କରାନ୍ତୁ ନା। ବିଜୁ କାର୍ଡ଼ ଆକ୍ଟିଭେଟ୍ ହେଇଛି ନ ହେଇଛି ସେଇଟା ହେବନି, ବିଜୁ କାର୍ଡ଼ ହେବନି, ଆପଣ କ୍ୟାସ୍ ଆଣନ୍ତୁ। ମୁଁ କହିଲି ଆଜ୍ଞା, କ୍ୟାସ୍ ତ ସେ ଲୋକ ପାଖେ ନାହିଁ, ମୁଁ ଏତେ ପଇସା ଆଫୋର୍ଡ କରିପାରିବିନି। ଆଉ ତାହେଲେ ଠିକ୍ ଅଛି, କଟା ହେବ ହାତ, କାହିଁ ଚିନ୍ତା କରୁଛନ୍ତି? ସେଥିପାଇଁ ଇଭିନ୍ ଇଫ୍ ସେ କଲ୍ ବୁକ୍ ନ କରିକିରି ସର୍ଜରୀ ଡକ୍ଟରକୁ, ଏ କ'ଣ ସେଇଟା କହନ୍ତି, ପ୍ଲାଷ୍ଟିକ୍ ସର୍ଜନକୁ କଲ୍ ବୁକ୍ କରିନାହାନ୍ତି, ତାଙ୍କର ଯେଉଁ ମ୍ୟାନେଜର ଡ୍ୟୁଟିରେ ଥିଲେ, 2ଟା ଶିଫ୍ଟର ମ୍ୟାନେଜର କହନ୍ତି କଲ୍ ବୁକ୍ କରାହେଇଛି, ତାଙ୍କୁ ଇନଫର୍ମ କରାହେଇଛି, ସେ ଆସିବେ। ସେ ବହୁତ ପ୍ରେସିୟସ୍ ଲୋକ, ଗୋଟିଏ ଡକ୍ଟର ଅଛି ପୁରା ଏସ୍ସିବିରେ, ଆଉ ସେ ତାଙ୍କର ମୋତେ ଗୋଟେ ଫଲ୍ସ ନେମ୍ ଆଉ ନମ୍ବର ଦେଇଦେଲେ, ଚିତ୍ତରଞ୍ଜନ କରିକି ସେ ଆଡ଼ମିନ୍ ଲୋକ, ତାକୁ ମୁଁ ସେତେବେଳୁ 12ଟାରୁ ଫୋନ୍ କରିଚାଲିଛି, 1-2ଟାରୁ ଫୋନ୍ କରିଚାଲିଛି, ସେ ଟୋଟାଲି ଫୋନ୍ ଉଠାଉନାହାନ୍ତି। ଯେଉଁ ନମ୍ବରଟା ମୋତେ ଦେଇଛନ୍ତି ମୋ ପାଖରେ ଏବେ ବି ଅଛି, ତା ନାଁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କରିକି କେହି ଲୋକ ନାହାନ୍ତି ବୋଲି ସର୍ଜରୀରେ ସର୍ଜରୀ ଡକ୍ଟର କହିଲେ। ତାପରେ ମୁଁ ସବୁ ଟେଷ୍ଟ କରିକି ବ୍ଲଡ଼ ଆରେଞ୍ଜ କରି ସବୁ କରିସାରିଲା ପରେ ଯେତେବେଳେ 5ଟା ବେଳେ ଆସି ତାଙ୍କୁ ପଚାରିଲି କି ପେସେଣ୍ଟଙ୍କର କ'ଣ କିଛି କରାଯାଉନି, ସେ କହିଲେ ମୋତେ କି ନାହିଁ, ଆପଣ ନର୍ସିଂହୋମ୍ ଭାବନ୍ତୁ, ଏଠି ରହିଲେ ଲୋକର ହାତ କଟିବାକୁ ପଡ଼ିବ। ତ ଏମିତି କଲେ ଲାଷ୍ଟ ପର୍ଯ୍ୟନ୍ତ ମୋତେ କହିଲେ କି ଡିସିସନ୍ ଆଣନ୍ତୁ। ସେ ଆଡ଼ମିନ୍ ଯିଏ ଥିଲେ ସିଏ ବି କହିଲେ 10ଟା ବେଳେ କି ଆପଣ ଭାବିଚିନ୍ତି କରନ୍ତୁ, ମୁଁ ଚିତ୍ତ ସାର୍ଙ୍କୁ ଟିକିଏ ଆପ୍ରୋଚ୍ କରିବି, ବିଶ୍ୱାଳଙ୍କୁ ସାର୍ଙ୍କୁ, ଆପଣ ତାଙ୍କୁ ହିଁ କେସ୍ଟା ଦିଅନ୍ତୁ, ସେଇ ଠିକ୍ କରିଦେବେ, 20,000-25,000 ଆରେଞ୍ଜ କରନ୍ତୁ। ମୁଁ ଲାଷ୍ଟରେ କହିଲି ଯଦି 20-25,000 ଦେଇ ପଠାଇଦେବୁ ନର୍ସିଂହୋମ୍, ବାଇଚାନ୍ସ ସେଠି ସେ ଠିକ୍ ନ କରିପାରିଲେ ଫେର୍ ତ ଏସ୍ସିବି ଆସିବାକୁ ପଡ଼ିବ, ତାଙ୍କ ରିଲେଟିଭ୍ କହିଲେ, ତାଙ୍କ ସ୍ତ୍ରୀ କହିଲେ, ତ ଏସ୍ସିବି ଆସିବାକୁ ପଡ଼ିବ, ସେ କଣ୍ଡିସନରେ ଆମେ କ'ଣ କରିବୁ? ତେଣୁ ଏଇଠି ଆମେ କରେଇବା, ଏ ଲୋକଟି ଟୋଟାଲି ମନି ମାଇଣ୍ଡେଡ଼ ଲୋକ, ଆକୁ ବିନା ପଇସାରେ କୌଣସି କାମ କରୁନି। ଏଠି ଗରିବ ନିଷ୍ପେଷିତ ଲୋକଙ୍କୁ ଏତେ ଅତ୍ୟାଚାର କରାହେଉଛି, ସେ ଅତ୍ୟାଚାର ବିରୁଦ୍ଧରେ ଯେଉଁ ଡକ୍ଟରମାନେ ଅଛନ୍ତି ତାକୁ ଇମିଡ଼ିଏଟ୍ ଡିସମିସ୍ କରାଯାଉ, ଯେଉଁମାନେ ଏଇ ଇନଭଲ୍ଭରେ ଅଛନ୍ତି ସେ ସବୁ ଷ୍ଟାଫ୍କୁ ହଟାଯାଉ, ଟ୍ରମା ସେଣ୍ଟରକୁ ଟ୍ରମା ସେଣ୍ଟର ଆଖ୍ୟା ଦିଆଯାଉ। ଏଠି ଟ୍ରମା ସେଣ୍ଟର ନୁହଁ, ଏଇଟା ଗୋଟେ ହେଉଛି ଆଡ଼ା, ଜୁଆର ଆଡ଼ା,
पैसा कमेर आड्डा तेनाली ट्रमा किसी ना गरीब लोक मरीजे जदि अभियोग सत होता है तेज सांघातिक अन्य पक्ष रे एई खबर हईचई करबा परे मेडिकल अधीक्षक कहिसंती तदंत करा जाउची तदंत परे से जहा किछि ठीक हबो ताहा करिबे जो जो जेनसा हईचे तार इंक्वायरी चालीची एवं तार फलाफल आसिले जहा कार्यनुष्ठान हबा कथा हबो ठीक समय हेला नै नै हईचे मु सेबसे इंक्वायरी करा हईचे मु सकल जाई के सब देखिची एवं पेशेंट ट्रीटमेंट हईचे हला आज तार पेशेंट भलो अछि मु निजे देखिके आछि भल होइ छि त ट्रीटमेंट चलि छि मु कहि पर नै एबे 5-7 घंटा पड़ी रहल नै सेटा एबे कहि परुनी बिना इंक्वायरी मु कहि परु मते मते ताडो ताडो ओपिनियन हो पर अन्य पक्ष रे रोगी को संपर्कय ना नेउथिबा डाक्टर को स जोगाजोग संभव होइ पानि किंतु अभिजोग अति संगीन जदि सत्य होइतै तबे सांघातिक निश्चय तथापि बड़ डाक्टरखाना अधीक्षकक तदंत ओ कार्यानुष्ठान को अपेक्षा ब्यूरो रिपोर्ट प्रमाण न्यूज 7 डिस्ट्रिक्ट।